केन्दुझर घट गाँव में पणसर अभावी बिक्री अभियोग बहुल परिमाण पणस उत्पादन हो बिक्री करने कि गच्छित रखापी शीतल भंडारर सुविधा ना फल चाषी मैंने कम दाम पणस बिक्री कर बहु क्षति सोचते विभिन्न पंचायत में पणस बिक्री बजार सृष्टि करने प्रतिश्रुति घटगाम विडियो पणस उत्पादन केन्दुझर घटगाँ अंचल बेस परिचित प्रत्येक वर्ष अनेक चाषी टन टन पणस उत्पादन करिथांती विभिन्न ग्रामरु संग्रह करि किछि स्थानीय लोके रास्ता कडरे एहार पसरा मेलाइथांती मात्र पणस को बिक्री करबा पई उपयुक्त बजार नथिबारु चाषी माने कम दररे बिक्री करबा को बाध्य होउछंती खरारे पणस पाचि सठि जिबार आशंका थिबारु स्थानीय पणस संग्रहकारी माने खूब कम दररे किणिथांती आ एहार सुजोग नै दलाल माने ट्रक ट्रक पणस अन्य राज्य को चालाण करि बेस मुनाफा कमाउछंती ଫଳ ବହୁତ ରହୁଛି କିନ୍ତୁ ବେପାର ବାଟ ହେଇପାରୁନି ବେପାରୀ ଆସୁନାହାନ୍ତି କି ନେଉନାହାନ୍ତି ଯୋଡ଼ା ନେଉଛନ୍ତି ଖୁବ୍ କମ୍ ଦରରେ ବହୁତ କ୍ଷତି ସହୁଛନ୍ତି ସମସ୍ତେ ଆମର କିଛି ଲାଭ ନାହିଁ ଖାଲି ଆମେ ଆସିକି ଖାଲି ବେପାର କରୁଛୁ ଖାଲି ଲୋକାଲରେ ଲୋକାଲରେ ବେପାର କରିବା କ'ଣ ସଢ଼ିଗଲା ପରେ ଗାଈ ଗୋରୁ ଖାଉଛନ୍ତି ନଚେତ ଯେମିତି ଶାଗ କିମ୍ବା ଇଏ ପନିପରିବା ଯେମିତି ରେଟ୍ରେ ଦିଆହୁଏ ସେମିତି ଦିଆହେଉଛି ଆଉ ନହେଲେ କିଛି ଲାଭବାନ ନାହିଁ ଏଠାରେ ପର୍ଯ୍ୟାପ୍ତ ପରିମାଣର ପଣସ ଉତ୍ପାଦନ ହେଉଥିଲେ ବି ବିକ୍ରି ପାଇଁ ଉପଯୁକ୍ତ ବଜାର ନଥିବାରୁ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି ଚାଷୀମାନେ ଗୋଟିଏ ଗୋଟିଏ ପଣସକୁ ମାତ୍ର 5-20 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀଙ୍କ ପାଇଁ ଉପଯୁକ୍ତ ବଜାର ସୃଷ୍ଟି କରିବାରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି ସେପଟେ ବିଭିନ୍ନ ପଞ୍ଚାୟତରେ ପଣସ ବିକ୍ରି ପାଇଁ ବଜାର ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଘଟଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଇଦର ଚାଷୀଙ୍କର ପ୍ରରୋଚନା କିମ୍ବା କଲେକ୍ଟରଙ୍କୁ ଦେଖା ସାକ୍ଷାତ କରି କିମ୍ବା ଆମର ଯେଉଁ ଉଦ୍ୟାନବିତ ଭଲମନ୍ଦ ସେମାନେ ଅଛନ୍ତି ତାଙ୍କ ମାଧ୍ୟମରେ ଏହାର ବି ଯେଉଁ ପ୍ରଡକ୍ସନଟା ହେଇଛି ସେମାନେ ୟୁଟିଲାଇଜ୍ ପ୍ରପର୍ଲି ହେଇପାରନ୍ତା ସେ ଖବର ନିଶ୍ଚିତ ଭାବେ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି ସାର୍ଙ୍କୁ ରିକ୍ୱେଷ୍ଟ କରିବି ଯେ କି କେମିତି ଯେଉଁ ଯାହା ବି ଆମର ବାହାରୁଛି ପଣସ ତା ଠିକ୍ ରୂପେ କେମିତି ମାନେ ବିକ୍ରି ହେଇପାରିବ ତାଙ୍କୁ ଠିକ୍ ମୂଲ୍ୟ ବି ମିଳିବ ପଣସର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରିବା ସହ ବଜାର ବ୍ୟବସ୍ଥା ଓ ପଣସ ଜୁସ୍ ପ୍ଲାଣ୍ଟ ସ୍ଥାପନ କରାଗଲେ ଚାଷୀ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି ଏହାସହ ପଣସ ଉତ୍ପାଦନ କ୍ଷେତ୍ରରେ ଘଟଗାଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତା କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନା ଏମ୍ବିସି ନ୍ୟୁଜ୍